ଆପଣ ଦେଖୁଛନ୍ତି ଆମ୍ ଟିଭି। ନବରଙ୍ଗପୁର ଜିଲ୍ଲା ଡାବୁଙ୍ଗା ବ୍ଲକ ସଦର ମହକୁମା ସ୍ଥିତ ସାମ୍ବାଦିକ ସମ୍ମିଳନୀ କକ୍ଷଠାରେ କେନ୍ଦ୍ରାପଡ଼ାରେ ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣାକୁ କେନ୍ଦ୍ର କରି କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଗିରଫ କରିବା ଦାବି ନେଇ ଡାବୁଙ୍ଗା ସାମ୍ବାଦିକ ଏକ ବୈଠକ ଶନିବାର ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ାଠାରେ ମୁଖ୍ୟମନ୍ତ୍ରୀ ଗସ୍ତ କରିଥିଲେ। ଏହି ସମୟରେ କିଛି ସାମ୍ବାଦିକ ସେଠାରେ ଉପସ୍ଥିତ ଥିଲେ। 6 ଜଣ ପୂର୍ବତନ ମନ୍ତ୍ରୀଙ୍କ ଉପସ୍ଥିତିରେ ଏକ ଟିଭି ଚ୍ୟାନେଲର ସାମ୍ବାଦିକଙ୍କୁ କେନ୍ଦ୍ରାପଡ଼ା ଏସ୍ପି ନୀତିଶେଖର ମାଡ଼ ମାରିଥିଲେ। ପୂର୍ବରୁ ପୁରୀରେ ମଧ୍ୟ ସାମ୍ବାଦିକଙ୍କୁ ପୋଲିସ ମାଡ଼ ମାରିଥିଲା। ଚତୁର୍ଥ ସ୍ତମ୍ଭ ଉପରେ ହୋଇଥିବା ଏପରି ଦୁର୍ବ୍ୟବହାରକୁ ସାମ୍ବାଦିକ ସଂଘ କେବେ ବରଦାସ୍ତ କରିପାରିବ ନାହିଁ। ଏହି ଘଟଣାକୁ କେନ୍ଦ୍ର କରି ଡାବୁଙ୍ଗା ସାମ୍ବାଦିକ ସଂଘର ସାମ୍ବାଦିକ ମିହିର ଶଙ୍କର ପାତ୍ରଙ୍କ ସଭାପତିତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘର ଆଇନ ପରାମର୍ଶଦାତା ଦିବ୍ୟରଞ୍ଜନ ପାତ୍ର ଏହାକୁ ଘୋର ନିନ୍ଦା କରିଥିଲେ। ଏଥିରେ ସଂଘର ଉପସଭାପତି ସଞ୍ଜୀବ କୁମାର ଜାନି, ସହ ସମ୍ପାଦକ ଗଗନ ଗନ୍ତାୟ, କୋଷାଧ୍ୟକ୍ଷ ସୁଶାନ୍ତ କୁମାର ପଣ୍ଡା, ରଶ୍ମିରଞ୍ଜନ ସାମଲ, କହ୍ନେଲାଲ ଗୁଣ୍ଡା, ପ୍ରସାଦ ସିଂ ପ୍ରମୁଖ ଉପସ୍ଥିତ ଥିଲେ। କୋଷାଗୁମୁଡ଼ାରୁ ବିଶ୍ୱନାଥ ବିଷୋଇଙ୍କ ରିପୋର୍ଟ, ଆମ୍ ଟିଭି।